ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ରଙ୍ଗ ବେରଙ୍ଗର ଫୁଲର ସମ୍ଭାର, ଫୁଲ ବଗିଚାର ସୁଗନ୍ଧ ଦର୍ଶକଙ୍କୁ କରୁଛି ବିମୋହିତ। ଲାଲ, କମଳା, ନୀଳ, ହଳଦିଆ ରଙ୍ଗର ଭଳିକି ଭଳି ଫୁଲରେ ଝଲସୁଛି ଭୁବନେଶ୍ୱର ଏକାମ୍ରକାନନ। ପାର୍କରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ। ଗୋଲାପ, ଡାଲିଆ, ସେବତୀ, ଗେଣ୍ଡୁ, ଜିନିଆ, ଆଷ୍ଟର, କ୍ୟାଲେଣ୍ଡୁଲା, ଲିଲିୟମ ଭଳି ଫୁଲର ବାସ୍ନାରେ ମହକି ଉଠୁଛି ସାରା ପରିବେଶ। ଲୋକଙ୍କ ମଧ୍ୟରେ ଫୁଲ ଚାଷ ପ୍ରତି ଆଗ୍ରହ ସୃଷ୍ଟି ତଥା ରାଜଧାନୀକୁ ଆହୁରି ସୌନ୍ଦର୍ଯ୍ୟମୟ କରିବା ଉଦ୍ଦେଶ୍ୟ ନେଇ ଉଦ୍ଘାଟିତ ହୋଇଯାଇଛି ପୁଷ୍ପ ପ୍ରଦର୍ଶନୀ। ଏକା ସାଙ୍ଗରେ 500ରୁ ଅଧିକ କିସମର ଦେଶୀ ଓ ବିଦେଶୀ ଫୁଲ ବଗିଚାର ପରିବେଶକୁ କରୁଛି ମନଲୋଭା। ଯିଏ ଦେଖୁଛି ଘଡ଼ିଏ ଅଟକି ଫୁଲର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି, ଆଉ ଫୁଲ ସହ ସେଲ୍ଫି ନେବା ପାଇଁ ଲାଗୁଛି ଲାଇନ। ବହୁ ପ୍ରଜାତିର ବିଦେଶୀ ଫୁଲକୁ ଗୋଟିଏ ଜାଗାରେ ଦେଖିବାର ସୁଯୋଗ ମିଳିଥିବାରୁ ବେଶ ଖୁସି ଦର୍ଶକ। ଏଭ୍ରି ଇୟର୍ ମୁଁ ଆସେ ଏଇଠି ଫ୍ଲାୱାର ଫେଷ୍ଟିଭାଲ ଦେଖିବା ପାଇଁ, ବହୁତ ବଢ଼ିଆ ହୁଏ। ବିଭିନ୍ନ ମାନେ ଇଣ୍ଡିଆର ଅଲ୍ ଯେତିକି ଭେରାଇଟି ଅଛି ଫ୍ଲାୱାର ଦେଖିବାକୁ ଆସୁ, ବହୁତ ବଢ଼ିଆ ଲାଗେ। ୱିଥ୍ ମାନେ ଯେଉଁ କ୍ଲାଇମେଟଟା ବି ମାନେ ବାତାବରଣଟା ବହୁତ ବଢ଼ିଆ, ମ୍ୟୁଜିକ୍ ସହିତ ଆମେ ଏଠି ଏନ୍ଜୟ କରୁ, ବହୁତ ବଢ଼ିଆ ହେଇଛୁ। ବରାବର ମୁଁ ବହୁତ ବୁଲିକି ଦେଖିଲି, ଥାର୍ଡ଼େ ଏଠୁ ଆସିକି ବସିଛୁ ଯେ କେତେବେଳେ ଖୋଲିବ ଭିତରକୁ ଆସିବୁ। ଫାର୍ଷ୍ଟ ଆମେ ଆଗେ ଲୁକ୍ସଟ ଆମେ ନବୁ ମାନେ ଭେରାଇଟି ଟାଇପ୍ର, ଏମିତି 150 ଗଛକୁ ରଚିକି ରେଡ଼ି କରିକି ନେଇକି ଯିବୁ ବୋଲି ପ୍ରିପେୟାର କରୁଛୁ। ଆମ ଛାତରେ ଭର୍ତ୍ତି, ତଥାପି କୁଣ୍ଡ ସହ ବି ନେଇକି ଆହୁରି ଫିଲ୍ଅପ୍ କରିବୁ, ୱିଣ୍ଟରଟାକୁ ପୁରା ଏନ୍ଜୟ କରିବାକୁ ଚାହୁଁଛୁ। ଅତି କମରେ 30 ହବ, ଆପ୍ରୋକ୍ସିମେଟଲି 30 ହବ। ସେଥିରୁ ଗୋଟିଏ ଭେରାଇଟି ପୁଅ ନେଇକି ଥୋଇଦେଇଥିଲା ଗୋଟେ ଜାଗାରେ, ତାକୁ ଆନ୍ଥୁରିୟମ୍ କହନ୍ତି, ସେ ସେକେଣ୍ଡ ପ୍ରାଇଜ୍ ପାଇଗଲା। ସେ ଗୋଟିକ ଥୁଆ ହୋଇଥିଲା, ସେ ଗୋଟିକ ଜଜ୍ ହେଲା, ଜଜ୍ମେଣ୍ଟ ହେଲା, ସେ ସେକେଣ୍ଡ ପ୍ରାଇଜ୍ ପାଇଗଲା। ଆଉ ୟାକୁ ତାକୁ ଥୋଇ ପାରିଲୁନି। ଗଛପତ୍ର ଅଛି ଏଠି, ମୁଁ ସବୁବେଳେ ଆସେ ଏଠି, ଯେତେବେଳେ ଆସେ ବହୁତ ଖୁସି ଲାଗେ, ବହୁତ ପ୍ରକାର ଗଛ ଦେଖେ, ଆଉ ଦୋକାନ ଫୋକାନ ଗୁଡ଼ା ବହୁତ ଦେଖେ। ଆଜିଠାରୁ ଆରମ୍ଭ ହୋଇଥିବା ଫୁଲ ପ୍ରଦର୍ଶନୀ ଆସନ୍ତାକାଲି ଯାଏଁ ଚାଲିବ। ରିଜିଓନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ଓ ପ୍ଲାଣ୍ଟ ଲଭର୍ସ ଆସୋସିଏସନର ମିଳିତ ସହଯୋଗରେ ଆୟୋଜିତ ଏହି ପୁଷ୍ପ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ IFS ଦେବୀ ଦତ୍ତ ବିଶ୍ୱାଳ। ଚଳିତ ବର୍ଷ ପ୍ରଦର୍ଶନୀର ନୂଆ ଆକର୍ଷଣ ରହିଛି ସ୍ୱତନ୍ତ୍ର ବୋନସାଇ, ଅର୍କିଡ୍, ସର୍କୁଲେଟ୍ ପ୍ରଦର୍ଶନୀ। ପୁଷ୍ପ ପ୍ରଦର୍ଶନୀର ଅନ୍ୟତମ ଆକର୍ଷଣ ହେଉଛି ପ୍ଲାଣ୍ଟ ବଜାର। 19 ନର୍ସରୀ ଓ ବଗିଚା ଉପକରଣ ବ୍ୟବସାୟୀ 44 ଷ୍ଟଲ୍ ଜରିଆରେ ସେମାନଙ୍କ ଚାରା, ମଞ୍ଜି, କଲମୀ, ଡାଳ ଆଦିର ପସରା ଖୋଲିଛନ୍ତି। ହଜାର ହଜାର ଭେରାଇଟିର ଫୁଲ ଅଛି, ଆଉ ବିଭିନ୍ନ ଆମର ଟାଟା ହେଲା, ଅଦାନୀ ହେଲା, OMCର, ରାଜଭବନ, XIMBର, ତେଣୁ ବିଭିନ୍ନ ପ୍ରକାର ଅନୁଷ୍ଠାନ ସେମାନଙ୍କର ଫ୍ଲାୱାର ଶୋ କରିଛନ୍ତି। ଏଇଟା ଯେଉଁ ଆମର ପ୍ରତିବର୍ଷ ସେକେଣ୍ଡ ସାଟର୍ଡ଼େ ସଣ୍ଡେରେ ଏଠି ଆନୁଆଲ୍ ଫ୍ଲାୱାର ଶୋ ଅନୁଷ୍ଠିତ ହୁଏ RPSରେ, ସେଠାକୁ ସମସ୍ତ ପ୍ଲାଣ୍ଟ ଲଭର୍ସ ଆଉ ପୁଷ୍ପପ୍ରେମୀ ଏବଂ ଭୁବନେଶ୍ୱର ଜନସାଧାରଣ ବଡ଼ ଉତ୍କଣ୍ଠାର ସହିତ ଏବଂ ଉତ୍ସାହର ସହିତ ସେଟାକୁ ଅପେକ୍ଷା କରିଥାନ୍ତି। ଆଜି ସେଦିନ ଆସିଛି, ଆପଣମାନେ ବୁଲିକି ଦେଖୁଥିବେ, ଅତ୍ୟନ୍ତ ସୁନ୍ଦର ହେଇଛି। ଆମେ ପୁଷ୍ପ ପ୍ରଦର୍ଶନୀ କରୁଛୁ ଏଇଥିପାଇଁକି ଲୋକମାନେ ଆସନ୍ତୁ, ଦେଖନ୍ତୁ, ବିଭିନ୍ନ ପ୍ରକାର ଗଛ ନିଜେ ନିଜ ଘରେ କରନ୍ତୁ। ସୋ ସେଇଟା ହିଁ ଉଦ୍ଦେଶ୍ୟ ଆଜିର ପୁଷ୍ପ ପ୍ରଦର୍ଶନୀ। ପ୍ରତିବର୍ଷ ଆମେ କରୁଛୁ, ପ୍ରତିବର୍ଷ ରିଜିନାଲ୍ ପ୍ଲାଣ୍ଟେସନ୍ ସେଣ୍ଟର ଆଉ ପ୍ଲାଣ୍ଟ ଲଭର ଆସୋସିଏସନର ମିଳିତ ଆନୁକୂଲ୍ୟରେ ହେଉଛି, ଆଉ ଆମେ ଚାହୁଁ ଲୋକମାନେ ଆସି ଦେଖି ଆହୁରି କରନ୍ତୁ। ପ୍ରତିବର୍ଷ ନୂଆ ନୂଆ ଫୁଲ ଆସୁଛି, ଏ ବର୍ଷ ବି ନୂଆ ଫୁଲ ସବୁ ଆସୁଛି। ଶୀତ ଋତୁରେ ବୁଲାବୁଲିର ମଜାକୁ ବୁଷ୍ଟ ଦେଇଛି ରାଜଧାନୀର ଏହି ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ। ବ୍ୟସ୍ତ ବହୁଳ ଜୀବନରୁ କିଛି ସମୟ କାଢ଼ି ଫୁଲର ସମ୍ଭାର ମଧ୍ୟରେ ମନ ଖୋଜୁଛି ଟିକି ଆନନ୍ଦ। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।